ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ମୋ ଦେଖୁଛନ୍ତି, ମୁଁ ସକାଳୁ ସକାଳୁ କ'ଣ ରେଡ଼ି ହେଇକିରି ଅଛି। ତାପରେ ରେଡ଼ି ହେଲା ପରେ, କାହିଁକିନା ମୁଁ ଆଜି ଟିକେ ଆଜି ସ୍ପେଶାଲ୍ ଦିନ। ତାପରେ ସ୍ପେଶାଲ୍ ଦିନ ଟିକେ ପୁରୀ ଉପମା ନ ବାଡ଼େଇଲେ ହେବ? ପୁରୀ ଉପମା ଟିକେ ବାଡ଼େଇ ଦେଲି। ତାପରେ ମୋର ଖୁଡ଼ିର ମୋର ବାହାରି ପଡ଼ିଲୁ ମୋ ବଡ଼ ମମି ଘରକୁ। ଆପଣ ଭାବୁଥିବେ, ବଡ଼ ମମି ଘରକୁ କ'ଣ ପାଇଁ ଯାଉଛି? କାହିଁକି ନା ଆଜି ମୋ ବଡ଼ ମମିଙ୍କ ଘରେ ଗୋଟେ ଶ୍ରାଦ୍ଧ ହେଉଛି, ମୋ ବଡ଼ ଜେଜେମାଙ୍କ ଶ୍ରାଦ୍ଧ। ତାପରେ ମୁଁ ଏତିକି ଭିତରେ ଆମେ ପହଞ୍ଚିଗଲି ମୋ ବଡ଼ ମମି ଘରେ। ବଡ଼ ମମି ଘରେ ପହଞ୍ଚିଲା ମାତ୍ରେ ଦେଖିଲେ ଆମ ଘର ଶୂନଶାନ, କିଏ ନାହାନ୍ତି ଆମ ଘରେ। ତାପରେ ଟିକେ ତଳକୁ ଗଲି, ଆମର ତଳ ଘରକୁ ଗଲି। ତଳ ଘରକୁ ଦେଖିଲା ପରେ ମୋ ଆଖିରେ ପଡ଼ିଲା ମୋ ବଡ଼ ଭଉଣୀ। ଆପଣଙ୍କୁ ଦେଖାଗଲା? ହଁ, ଦେଖାଗଲା। ଆପଣଙ୍କୁ ଦେଖାଗଲା? ଦେଖନ୍ତୁ, ସେ କାମରେ ବିଜି ଅଛି। ତାରେ ମୁଁ ତା ପାଖକୁ ଟିକେ ଯାଇକି ଷ୍ଟାଇଲ୍ ମାରି ଦେଇଥିଲି। ତାରେ ମୋ ବଡ଼ ମମି, ମୋ ଖୁଡ଼ି, ମୋ ସାନ ଖୁଡ଼ି ସମସ୍ତେ ଅଛନ୍ତି ରୁମ୍ରେ। ତାପରେ ଟିକେ ଦେଖନ୍ତୁ, ସଜାସଜା ଆରମ୍ଭ ହୋଇଯାଇଥିଲା, ସବୁ ସରିଥିଲା, କାମ ବି ସରିଥିଲା। ତାପରେ ମୋର ଖୁଡ଼ି ପରିବା କାଟିବାରେ ଲାଗିଯାଇଥିଲେ। ତାର ଆମେ ଦୁଇ ଭଉଣୀ ଏଇଠି କ୍ୟାମେରା ଆଗରେ ସେଲ୍ଫି। ସେଲ୍ଫି ଆମର ଜନ୍ମଗତ ଅଧିକାର, ଆମେ ସେଲ୍ଫି ବିନା ଅଧୁରା। ତାର ଆମେ ଆଇନା ଆଗରେ ଟିକେ ମଧ୍ୟ ଷ୍ଟାଇଲ୍ ମାରିଦେଲୁ। ଷ୍ଟାଇଲ୍ ମାରିଲା ପରେ ତାର ଔକାତ ସେ ଦେଖେଇଦେଲା, ସେ କାମ କରିବାକୁ ଲାଗିଲା। ଆଙ୍କେ ହେଉଛନ୍ତି ମୋ ସାନ ମା, ଆଙ୍କେ ମୋ ଖୁଡ଼ି, ତୁମେ ଜାଣିଥିବ। ମୋ ମୋ ସାନ ମା ଟିକେ ଖୁସି ଅଛନ୍ତି ଆଜି। ହାଏ ହେଲୋ କାମ ସରିଲା। ହାଏ ହେଲୋ କାମ ସରିଲା ପରେ ମୋ ବଡ଼ ମମି ଦେଖାଉଛନ୍ତି, ଏଠି ପୂଜା କରୁଛନ୍ତି। ପୂଜା ସରିଲା। ପୂଜା ସରିଲା ପରେ ଆମର ଯାହା ଆଜି ପିଣ୍ଡରେ ଦିଆ ହେବ, ସେ ସବୁ ପ୍ରିପେୟାର ଚାଲିଛି। ତାପରେ ଏଇଠି ଆମର ପିଠା ଛଣା କାର୍ଯ୍ୟକ୍ରମ ଚାଲିଛି। କିଏ କିଏ ଖାଇବ, ଆସିବ ଭାରି ଆମ ଘରୁ। ତାପରେ ଆଜି ଆଉଛି, ଦେଖନ୍ତୁ, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଶ୍ରାଦ୍ଧ ପାଇଁ, ସବୁ ଆପଣଙ୍କୁ ଆଜି ଦେଖେଇବି। ଦେଖ, ଆଜି ଏଇଟା ଆମର ଭାତ ରୋଷେଇ ସରିଲାଣି। ତାପରେ ଆମର ଅଛି ତରକାରୀ। ତରକାରୀ ଦେଖନ୍ତୁ, ତରକାରୀ ମଧ୍ୟ ସରିଛି। କାମ ସବୁ ରୋଷେଇ ସରିଯାଇଛି, ଖାଲି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ତାପରେ ଆମର ଏଇଠି ହେଇଛି କ୍ଷୀରି, ପ୍ରସ୍ତୁତ ହେଇଛି। କ୍ଷୀରିଟା ଲାଷ୍ଟରେ କେମିତି ହେଇଛି, ଆପଣଙ୍କୁ ସତରେ ଜଣେଇବି। ଏଇଟା ଆମର ଖଟା, ଡାଲି, ଭଜା। ଏ ଭଜା କ'ଣ ଜାଣିଛନ୍ତି ନା, କମେଣ୍ଟ କରି ମୋତେ କହିବେ। ତାପରେ ଆମର ଟିକେ ଏଠି ଗପସପ ଚାଲିଥିଲା। ମୁଁ ଟିକେ ଭାବୁଛି ସାର୍, ରୋଷେଇ ସରିଲା, ମୁଁ କ'ଣ କରୁଥିଲି ଏଠି? ମୁଁ ଷ୍ଟାଇଲ୍ ମାରୁଥିଲି, କ'ଣ କରିବା ଆଉ? ତାପରେ ଚାଲ, ଆମର ବଡ଼ମାନେ, ମାନେ ଆମ ବାବା, ଦଦେଇ ସମସ୍ତେ ଏଠି ଖାଇ ବସିଥିଲେ। ବଡ଼ମାନେ, ଓଡ଼ିଆ ଘର ପରମ୍ପରା, ବଡ଼ମାନେ ଖାଇସାରିଲା ପରେ ଆମେ ପୁଣି ସାନମାନେ ଖାଇବୁ। ସାନମାନେ ଖାଇଲା ପରେ ସେମାନେ ସେମାନଙ୍କ ଖାଇବା ସରିଥିଲା। ପୁଣି ଆମେ ଆମର ଖଲିପତ୍ର ବାଢ଼ିକି, ସରି, କଦଳୀ ପତ୍ର ବାଢ଼ିକି ସେଥିରେ ବାଢ଼ିବାର କାର୍ଯ୍ୟକ୍ରମ ଲାଗିଛି। ଆମ ଓଡ଼ିଆ ଘର ଶ୍ରାଦ୍ଧ ଏମିତି ହୁଏ। ଆପଣଙ୍କ ଘରେ କେମିତି ହୁଏ, କେମିତି ସେଲିବ୍ରେସନ୍ ହୁଏ, କେମିତି କରନ୍ତି, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଏତିକି ଭିତରେ ସେପଟେ ମୋର ଖୁଡ଼ି, ମମି, ସାନ ମା ସମସ୍ତେ, ମତଲବ ଆମର ଯେଉଁଟା ମହିଳା ଗୋଷ୍ଠୀ ଅଛନ୍ତି, ସେପଟେ ତାଙ୍କର ଖାଇବାରେ ଲାଗିଛନ୍ତି। ସେ ସେତି ଭିତରେ ଆମର ମଧ୍ୟ ବାଢ଼ା ବାଢ଼ି ଚାଲିଛି। ସେଟା ଟିକେ ଦେଖେଇଦେବି, ରୁହନ୍ତୁ। ଆମର ମାନେ ଆମର ମହିଳା ଗୋଷ୍ଠୀ ମାନେ କେମିତି ଖାଉଛନ୍ତି, ଟିକେ ପରେ ଦେଖେଇଦେବି ଆପଣମାନଙ୍କୁ। ତାପରେ ଏତିକି ଆମର ବାଢ଼ା ବାଢ଼ି କାର୍ଯ୍ୟକ୍ରମ ସରିଲା। ତାପରେ ଲାଷ୍ଟରେ ଆମର ଭଜା ଟିକେ ରହିଯାଇଥିଲା, ତ ଆମେ ସେଟା ଆଣିକି ଖାଇଦେଲୁ। ଖାଇଲା ପରେ ଆସନ୍ତୁ ଦେଖିବା ଆମର ମହିଳା ଗୋଷ୍ଠୀ କ'ଣ କରୁଛନ୍ତି। ୱାହ, ସବୁ ଏନ୍ଜୟରେ ଲାଗିଛନ୍ତି, ସବୁ ମନ ଭରି ଖାଇଛନ୍ତି। ଏତିକି ଭିତରେ ଆମେ ଭାଇ ଦୁଇ ଭଉଣୀ ବାହାରି ପଡ଼ିଲୁ ଖାଇବା ପାଇଁ। ଆମ ଘରେ ତ ଏମିତି ସେଲିବ୍ରେସନ୍ ହୁଏ, ଆଉ ଆପଣଙ୍କ ଘରେ କେମିତି କରନ୍ତି, କେଉଁ ପ୍ରକାର କରନ୍ତି, ସେଇଟା ଆପଣ ମୋତେ ଜଣାଇ ପାରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.